କୁଆଡ଼େ ଯିବ ଆଉଛୁ ବୁଲି ବୁଲିକା କ'ଣ କୋଉ ଗରମ ବା ସୁଖ ତ ପକେଇଛ ଆଇ ପକେଇନୁ 4 ଦିନ ହେଲା ଯାଇକି ବୁଲି ବୁଲିକା ଆସିବି କିଛି ହେଇପାରୁନି ଯିବାନି? ନା ତ ମୁଁ ପକେଇଦେବି ଆଉ ତମେ ପକେଇଦେଲେ ହେଲେ ହବ ନା ଖାଲି ପକେଇ ଟଙ୍କା 500 ଲାଗିବ। ଟଙ୍କା 500 ହଁ ଏମିତି ମାହାଳିଆ ହଉଛି ଯଦି କହୁଛନ୍ତି ନାଇଁ ମାଳିଆରେ ମୁଁ ପଇସା ଅଛି ଟଙ୍କା 500 ଦେବୁ ସାଙ୍ଗଟା ଆସି କରିଦେବ ଟଙ୍କା 500 ଦେବ ଟଙ୍କା 500 ହେଇଯିବ ହେଇଯିବ ଆଜି ଯିବ ତମକୁ ଶନି ଯିବ ରବି ଯିବ ସୋମବାର ନ 11ଟା ବେଳକୁ ପଇସା ଆକାଉଣ୍ଟରେ ମାଗଣା କୋଉଠି ହେଇଯାଏ ପଇସା ନହେଲେ କୋଉଠି ହବ ଖାଲି ମୁଁ ପଇସା ଦେବି ଦିଅ 500 ଦିଅ ତମେ କ୍ଷୀରଟା ବିସ୍କୁଟଟା ଇଆଡ଼େ ପୁରେଇଲ କ'ଣ ସକାଳେ ଆସି ବଇଛ କ'ଣ କରିବା ଭାଇ 3-4 ଦିନ ହେଲା ବନ୍ଧ କାହିଁ ବଇଛ 3-4 ଦିନ ହେଲା ଧପଡ଼ୁଛୁ ଏଇ କାମ ସୁଭଦ୍ରା ଯୋଜନା ଆଉ କ'ଣ କରିବା 3-4 ଦିନ ହେଲା କାମ ବନ୍ଦ କରି ବୁଲୁଛୁ ଯାଉଛି ହଉନି କାହିଁ ଫର୍ମ ଫର୍ମ ସବୁ ଫିଲ୍ଅପ୍ କରିଛ ଟି ସବୁ ହେଇଯାଇଛି ଏଇ କାମ ତ ହେଇଯାଇଛି ହଉନି କାହିଁ କପି କହୁଛି କରିଦେବ ବୋଲି କରିଦେବ ହଁ କରିଦେବି କରିଦେବୁନି ଟିକେ 5 ଟଙ୍କା ନେଇଛି 500 ଟଙ୍କା 500 ଟଙ୍କା କମେଇବି ଆପଣ ମାଗଣା ହେଇଯିବ ହଁ ସୁଭଦ୍ରା ଯୋଜନା ପଇସା ଯୋଉ ଦେଇ କରୁଛନ୍ତି ସୁଭଦ୍ରା ଯୋଜନା କୋଉଠି ମାଗଣା କାର ହେଇଗଲେ ମାଗଣା ଦେଇଥା କାହିଁ ମାଗଣା ହଉଛି ବା ମାଗଣା କି ପଇସା ଦେଇଛ ତମେ ହଁ ପଇସା ନେଇଛି 500 ଟଙ୍କା ସୁଭଦ୍ରା ଯୋଜନା 500 ଟଙ୍କା ସୁଭଦ୍ରା ଯୋଜନା ମାଗଣା ହଉଛି ଲୋକ କରିବ 5 ଟଙ୍କା ନେବନି ମୁଁ ବା ଆମ 2 ଜଣଙ୍କର ପକେଇଲି ମାଗଣା ସେମିତି ଦେଇଛି ପଇସା ଦେଇକି ଯାଇଛି ଫର୍ମ ଦେଇକି ଯାଇଛି ମାଗଣା କିଏ କାହା କଲାኝ ବା ମାଗଣା କ'ଣ ମାଗଣା କିଏ କାହା କଲାଣି ମାଗଣା କିଏ ନଉଛି କରିଦେବ ପଇସା ଯିଏ କରିବ ସେ ନେବନି ପଇସା ଯିଏ କରିବ ପଇସା ସିଏ ନବ ଆଉ ଖାଲି ମାଗଣା ସବୁ ଦିଆ 200 ଫର୍ମ ଫର୍ମ ତମେ ଆଣ ପଇସା ଆଣ ଚାଲ ମୋ ସାଙ୍ଗେ ଚାଲ ମୋ ଭାଇ କରୁଛି ବିଭୁ ଭାଇ ମୁଁ ତା ପାଖକୁ ନେଇକି ମାଗଣା କରିକି ଆଣିବ ତାକୁ ଆଣ ପଇସା କରିଦବ ହେଲା ପଇସା ମିଳିବ ଅନେକ ସୋମବାର ପଇସା ଆଇଥା ନା ଆଉ ମିଳିବ ରହିଛ ସୋମବାର ଆସିବ ସୋମବାର ସୋମବାର କହୁଛନ୍ତି ଆସିବ ଶୁଣ କେତେ ଲୋକଙ୍କର ଯୋଉ ଆସୁଛି କେତେ ଲୋକଙ୍କର ଆସିବ ତାର କିଛି ଡେଟ୍ ଏମିତି ମାନେ ଘୋଷଣା ହେଇନି ଏଇ ଡେଟ୍ ଲାଷ୍ଟ ଡେଟ୍ ବୋଲି କିଛି ସେମିତି ହେଇନି ପଇସା ଆସିବାଟା ଫାଇନାଲ ହେଲା କରିବ ତମ ଅନେକ ମାନେ ପଇସା ଆସିବ ଫାଇନାଲ ସବୁଠାରେ ଆସି ମୁଁ ଗଲାବେଳେ ଆସିବ ମଣ୍ଡର କରି ସବୁ କ'ଣ ଘଣ୍ଟୁ ଗୋଟେ ଏମିତି ଲୋକଙ୍କୁ ଠକି ଟାକିକି ନେଇକି ସୁନା ଚେନ୍ ଭେସଲେଟ୍ ପକେଇକି ଭୁଲ ଆଉ କରିବିନି ଆଉ କ'ଣ କରିବି ଚିତା କଟା ଗୋଟେ ହେଲୁଣି କରିବ ଉରୁବା କାହାକୁ ଗୋଟେ ଛାଡୁନି ଆଉ କାମଟା କରିଦେଇ ତୁ ତାର ହଁ ମୁଁ କରିଦେବି ସେମିତି ଚାଲ ଆଉ ଟିକେ ଛାଡ଼ିକି ଆସ ଆମ ଘର ଟିକେ ଯିବ ବିପତ୍ତି ନ ଦବ ଫର୍ମଟା ଦବ ଆସିବ ସାଙ୍ଗେ 500 ଟଙ୍କା ନେଇକି ଚିତା କାଟି ବୁଲିଥାନ୍ତୁ ଆଉ ଚିତା କାଟିବି ସେଇ ଯୋଉ ଡିଉଟି ଯାଉନି ବୁଲୁଛୁ ଏଠୁ ନା ଏମିତି ଲୋକଙ୍କୁ ଚିତା କାଟିବି ଭିଡ଼ିଓଟି କାଳ୍ପନିକ କେହି ଦେହକୁ ନେବେନି ଏ ଭିଡ଼ିଓ କରିବାର କାରଣ ହେଉଛି କି ଏମିତି ବିଭିନ୍ନ ପ୍ରକାର ଠକ ବୁଲୁଛନ୍ତି ଗରିବ ଲୋକମାନଙ୍କୁ ଏଇସବୁ ଯୋଜନା ନାଁରେ ମାନେ ଏଇଟା କରିଦେବୁ ଆମେ ସେଇଟା କରିଦେବୁ ଏମିତି କହିକି ପଇସା ନେଇଯାଉଛନ୍ତି କିନ୍ତୁ ତାଙ୍କର କିଛି କରୁନାହାନ୍ତି କାମ କିଛି ହେଇପାରୁନି ଗରିବ ଲୋକଙ୍କର ସେ ବହୁତ ହଇରାଣ ହେଉଛନ୍ତି ଆଉ ଦୟାକରି ଏମିତି ଠକଙ୍କ ପ୍ରତି ସାବଧାନ ରୁହନ୍ତୁ ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି ଆଉ ରହିଲୁ ଜୟ ଜଗନ୍ନାଥ ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ ରହିଲୁ ଜୟ ଜଗନ୍ନାଥ।